ତ ଫାଷ୍ଟ ଆଣ୍ଡ ଫର୍ମୋଷ୍ଟ ହେଉଛି ଆମର ଡାଇବେଟିସ୍ କେୟାର୍ରେ ଇଟ୍ ଇଜ୍ ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍। ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ସରେ ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ଆଜିକାଲି ବହୁତ ଫୋକସ୍ ଦେଉଛୁ, ଯେଉଁଥିରେ କି ଆମର ପେସେଣ୍ଟ ସୁଡ଼୍ ବି ହ୍ୟାଭିଂ ସମ୍ ମେଡ଼ିଟେସନ୍ସ। ଷ୍ଟ୍ରେସ୍ ଥେରାପି ବିହେଭିଅର୍ସ ଗୁଡ଼ାକ ଯଦି ଅନ୍ନେସେସରୀ ଟେନସନ୍ କରିବା, ଅନ୍ନେସେସରୀ ଷ୍ଟ୍ରେସ୍ ନେବା, କିମ୍ବା ଯଦି ବି ଷ୍ଟ୍ରେସ୍ କିଛି ଅଛି ତାକୁ ପ୍ରପର୍ଲି ମ୍ୟାନେଜ୍ କରିବା, ଏଗୁଡ଼ାକୁ ଶିଖିବାକୁ ପଡ଼ିବ। ପ୍ରପର୍ ୱାର୍କଆଉଟ୍, ଡେଲି ଏକ୍ସରସାଇଜ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ ଏ ଡାଇବେଟିକ୍ ପେସେଣ୍ଟ। କିଛି ନହେଲେ ଅଧା ଘଣ୍ଟା ଟାଇମ୍ ଆପଣ କାଢ଼ିକିରି ହାଫ୍ ଆନ୍ ଆୱାର୍ ବ୍ରିସ୍କ ୱାକିଂ କରିବାକୁ ମ୍ୟାଣ୍ଡେଟୋରୀ। ପ୍ରତିଦିନ ନ କରିପାରିଲେ ବି ହପ୍ତାକୁ ପାଞ୍ଚ ଦିନ ବି କରନ୍ତୁ, ଦୁଇ ଦିନ ରେଷ୍ଟ ନିଅନ୍ତୁ, ରେଷ୍ଟ ଫାଇଭ୍ ଡେଜ୍ ୱାକ୍ କରନ୍ତୁ। ୱାକିଂ ପାଇଁ ଟାଇମ୍ ମିଳୁନି ଯଦି, ତାହେଲେ ଆଜିକାଲି ଦେଖିବେ ଛୋଟ ଛୋଟ ସ୍ମାର୍ଟ ୱାଚେସ୍ ଆସୁଛି, ବହୁତ କଷ୍ଟ ବି ନାହିଁ। ମୋବାଇଲ୍ସରେ ବି ରହୁଛି ଷ୍ଟେପ୍ କାଉଣ୍ଟର, ଆପଣ ଦିନକୁ ଯଦି 7,000-10,000 ଷ୍ଟେପ୍ସ କଭର୍ କରୁଛନ୍ତି, ଦ୍ୟାଟ୍ ମିନ୍ସ ୟୁ ଆର୍ ଆକ୍ଟିଭ। 10,000 ଷ୍ଟେପ୍ସ ଟାର୍ଗେଟ୍ କରନ୍ତୁ ପ୍ରତିଦିନ କଭର୍ କରିବା ପାଇଁ। ଆପଣଙ୍କର ୱାର୍କ ଫିଲ୍ଡରେ, ଘରେ, ବାହାରେ, ଯଦି ଆପଣ କୌଣସି ଛୋଟ ମୋଟ କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି, ଡୋଣ୍ଟ ଟେକ୍ ୟୋର୍ ଭେହିକଲ୍, ସ୍କୁଟର, ମୋଟରସାଇକେଲ, କାର୍ ନ ନେଇକି ଯାଆନ୍ତୁ। ଛୋଟ ମୋଟ ମାର୍କେଟିଂ ପାଇଁ ଚାଲିକିରି ଯାଆନ୍ତୁ, ନିଜର ଫିଜିକାଲ୍ ଆକ୍ଟିଭିଟିଟାକୁ ବଢ଼ାନ୍ତୁ। ଆଉ ଡାଏଟ୍ରେ ଆପଣ ଖାଇବାଟାକୁ ବାଲାନ୍ସଡ୍ କରିବାକୁ ପଡ଼ିବ। କାର୍ବୋହାଇଡ୍ରେଟ୍ସ ଯେଉଁଗୁଡ଼ାକ ଅଛି, ଯେମିତି ଆମର ଆଳୁ ହେଲା, ଭାତ ହେଲା, ଏଗୁଡ଼ାକ ହେଲା ହାଇ କାର୍ବୋହାଇଡ୍ରେଟ୍ ଡାଏଟ୍। ସେଗୁଡ଼ାକ ବି ଆମକୁ ଦରକାର, କିନ୍ତୁ ତା'ର କ୍ୱାଣ୍ଟିଟି କମ୍ ରଖିବେ। ଆଉ ଟୋଟାଲ୍ କ୍ୟାଲୋରି ଜେନେରାଲି ଗୋଟେ ହେଲ୍ଦି ଲୋକକୁ 1600 କିଲୋ କ୍ୟାଲୋରିଜ୍ ଦରକାର। ଯଦି ଲୋକ ଓବିସ୍ ମୋଟା ଅଛି, ତାହେଲେ ତାକୁ ଆମେ ଆହୁରି କମ୍, 1200 କି 1400 କିଲୋ କ୍ୟାଲୋରି କହୁ। ତା ସହିତ ଫ୍ୟାଟ୍ ଯେଉଁଟା ଅଛି ସେଇଟା 30%ରୁ କମ୍ ରହିବା କଥା। ଅଏଲ୍ ସୁଡ଼୍ ବି ଭେରି ଲୋ, 10-15 ml ଟୁ ବି କମ୍ ତେଲ ଜଣେ ମଣିଷ ଦରକାର ଖାଇବା ପାଇଁ। ହେଲ୍ଦି ଲିଭିଂ ପାଇଁ ଯେଉଁଟା ଆମର ଏସେନ୍ସିଆଲ୍ ଫ୍ୟାଟି ଆସିଡ୍ସ ଆସୁଛି ଅଏଲ୍ରେ, ସେଇଟା ଆମେ 10-15 ml ଅଏଲ୍ରେ ସଫିସିଏଣ୍ଟ। ଆଉ ଏହା ନୁହେଁ କି ବହୁତ କଷ୍ଟଲି ଅଏଲ୍ ଆପଣ ଖାଇବେ ଯଦି, କି ଆମେ ଗୋଟେ ପର୍ଟିକୁଲାର ବ୍ରାଣ୍ଡର ବହୁତ ହାଇ କଷ୍ଟଲି ଯେଉଁଟା ହାର୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କିମ୍ବା ଅଲିଭ୍ ଅଏଲ୍ କରୁଛନ୍ତି। ଯେକୌଣସି ଆପଣଙ୍କର ବାଇ ବର୍ଥ, ଯେଉଁ ଆପଣଙ୍କର ଲୋକାଲ୍ ଡାଏଟ୍ରେ ଯେଉଁ ଆପଣଙ୍କର ଅଏଲ୍ ଅଛି, ଯିଏକି ମଷ୍ଟାର୍ଡ ଅଏଲ୍ ଖାଉଛନ୍ତି, କେଉଁମାନେ ପିନଟ୍ ଅଏଲ୍ ଖାଉଛନ୍ତି, କେଉଁମାନେ ଆପଣଙ୍କର କୋକୋନଟ୍ ଅଏଲ୍ ଖାଉଛନ୍ତି, ସେଇ ଅଲ୍ ଅଏଲ୍ସ ହ୍ୟାଭ୍ ଗୁଡ଼୍ କ୍ୱାଲିଟିଜ୍ ଆଣ୍ଡ ବ୍ୟାଡ଼୍ କ୍ୱାଲିଟିଜ୍। ଆଇଦର ଆପଣ ସେଇଟାକୁ ମିକ୍ସ କରନ୍ତୁ, କି ଆମେ ମାସେ ଅଲିଭ୍ ଅଏଲ୍, ମାସେ ଆମେ ମଷ୍ଟାର୍ଡ ଅଏଲ୍ ଖାଇବା, 1 month ଆମେ କୋକୋନଟ୍ ଅଏଲ୍ ଖାଇବା, କିନ୍ତୁ ଅଏଲ୍ର କ୍ୱାଣ୍ଟିଟି ହାଜ୍ ଟୁ ବି ଭେରି ଲେସ୍, 10-15 ml ଟୁ ବେଶୀ ଅଏଲ୍ ଖାଆନ୍ତୁନି। ଯଦି ଛଣା ଛଣି ସବୁବେଳେ ଖାଇବେ, ସିଙ୍ଗଡ଼ା, ବରା, ପିଆଜି ଖାଇବେ, ତାହେଲେ କେଉଁଠୁ କଣ୍ଟ୍ରୋଲ୍ରେ ଆସିବ? ଏଇ ଓବେସିଟି ଗୋଟେ ଯେଉଁ ଏବେ ଚାଲିଛି, ଯେଉଁଥିରେ କି ୱେଟ୍ ବଢ଼ିଯାଉଛି, ସେଇଟା ଗୋଟେ ବିଗ୍ ଫ୍ୟାକ୍ଟର ଯେଉଁଥିପାଇଁ କି ପ୍ରପର୍ ଡାଇବେଟିସ୍ କଣ୍ଟ୍ରୋଲ୍ ହେଉନାହିଁ। ମେନି ଏ ଟାଇମ୍ସ ଯେତେବେଳେ ଇନିସିଆଲି ଡାଇବେଟିସ୍ କାହାକୁ ଆମେ ଡିଟେକ୍ଟ କରୁଛୁ, ସେଥିପାଇଁ ଆମେ ତାଙ୍କୁ ମେଡ଼ିସିନ୍ସକୁ ଆଭଏଡ଼୍ କରୁଛୁ। ଆପଣ ଆଗେ ଫାର୍ଷ୍ଟ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍କୁ କରନ୍ତୁ। ଆପଣ ଟ୍ରାଏ ଟୁ ଡୁ ଲଟ୍ ଅଫ୍ ଏକ୍ସରସାଇଜ୍, ଆପଣଙ୍କର ଡାଏଟ୍ ମଡ଼ିଫିକେସନ୍ କରନ୍ତୁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରନ୍ତୁ, ରିଚେକ୍ କରନ୍ତୁ ଡାଇବେଟିସ୍ କି। ସେଥିରେ ଯଦି କଣ୍ଟ୍ରୋଲ୍ ହେଉନି, ତାହେଲେ ବେସିକ୍ ଷ୍ଟେପ୍ ବାଇ ଷ୍ଟେପ୍ ଡାଇବେଟିସ୍ର ମେଡ଼ିସିନ୍ସ ଆଡ଼୍ ହୁଏ। ଯେମିତି ମେଟଫର୍ମିନ୍, ଯଦି କଣ୍ଟ୍ରାଇଣ୍ଡିକେସନ୍ ନାହିଁ, ମେଟଫର୍ମିନ୍ରୁ ଷ୍ଟାର୍ଟ ହେବ, ତା'ପରେ ଗୋଟେ ଗୋଟେ କରିକି ମେଡ଼ିସିନ୍ସ ଆଡ଼୍ କରାହେବାକୁ ପଡ଼ିବ। କିନ୍ତୁ ଫଣ୍ଡାମେଣ୍ଟାଲ୍ସ ଯେଉଁଟା ରହିଲା ଲାଇଫ୍ ଷ୍ଟାଇଲ୍, ଦ୍ୟାଟ୍ ହାଜ୍ ଟୁ ବି ଦେୟାର। ଆଠୁ ବହୁତ ଇମ୍ପୋର୍ଟାଣ୍ଟ କଥା, ଆଜିକାଲି ନ୍ୟୁଅର୍ ଟେକ୍ନୋଲୋଜିସ୍ ଯେଉଁ ଆସୁଛି, ଯେଉଁଟା ଆମେ ଗ୍ଲୁକୋମିଟର୍ରେ ଆଗରୁ ଚେକ୍ କରୁଥିଲେ, କି ନିଜେ ଆମେ ବ୍ଲଡ଼୍ ସୁଗାର ଚେକ୍ କରିକି ଦେଖିପାରିବା, କି ସକାଳେ ଯଦି ମୋର ବ୍ଲଡ଼୍ ସୁଗାର 120 ରହୁଛି, କିନ୍ତୁ ଲଞ୍ଚ ଖାଇଲା ପରେ ମୋର ବ୍ଲଡ଼୍ ସୁଗାର ସୁଟ୍ ଅପ୍ କରିଯାଉଛି 300, ତା ଅର୍ଥ ମୋର ଲଞ୍ଚ ଖାଇବାର କ୍ୱାଣ୍ଟିଟି ବହୁତ ରହୁଛି, ତା ଦେହରେ କାର୍ବୋହାଇଡ୍ରେଟ୍ ଠିକ୍ ରହୁନି। ତ ଆମେ ଆଗରୁ ଦିନକୁ 4 ଲୋକଙ୍କୁ କହୁଥିଲୁ, ଆପଣ ପ୍ରିକ୍ କରିକି ନିଜର ସୁଗାର ଚେକ୍ କରନ୍ତୁ, ଆପଣଙ୍କର କାର୍ବୋହାଇଡ୍ରେଟ୍ କେମିତି ରହୁଛି, ଆପଣଙ୍କ ମେଡ଼ିସିନ୍ ସହିତ ଆପଣଙ୍କର ସୁଗାର ଚାର୍ଟ କେମିତି ରହୁଛି, ସେଇଟା ଆମେ ଫଲୋଅପ୍ରେ ଦେଖୁ। ଆଜିକାଲି ନ୍ୟୁଅର୍ ମେଡ଼ିସିନ୍, ନ୍ୟୁଅର୍ ଡିଭାଇସେସ୍ ହାଭ୍ କମ୍, ଦେ ଆର୍ କଲ୍ଡ ଆଜ୍ କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂ ଡିଭାଇସେସ୍। ସେଇଟା କୌଣସି ଗୋଟେ ବହୁତ ବଡ଼ ଜିନିଷ ମେସିନ୍ ନୁହେଁ, 2,000-3,000 ଟଙ୍କା ଭିତରେ ତା'ର ଆସେ ଚିପ୍ ଗୋଟେ। ସେ ଚିପ୍ଟା ଆପଣଙ୍କର ହାତରେ ଲାଗିବ, ଏଡ଼ିକି ଛୋଟିଆ 25 ପଇସିକିଆ କଏନ୍ ସେ ଶେପ୍ର ଗୋଟେ, ସେଇଟା ଲଗାଇଦେବେ ଆପଣଙ୍କର ମୋବାଇଲ୍କୁ,
ସେଥିରୁ କଣ୍ଟିନ୍ୟୁଅସ୍ଲି ସୁଗାର କେମିତି ଆପଣଙ୍କର ରହୁଛି ସେ ଡେଟା ଆପଣଙ୍କୁ ଦେଇ ଚାଲିବ। ତ ଆପଣ ସେଥିରେ ଜାଣିପାରିବେ କି ମୋର ବ୍ରେକ୍ଫାଷ୍ଟରେ ଯଦି କାର୍ବୋହାଇଡ୍ରେଟ୍ ବହୁତ ବେଶୀ ହୋଇଯାଉଛି, ମୋର କ୍ୟାଲୋରି ବେଶୀ ହୋଇଯାଉଛି, ତ ଆପଣ ଦେଖିବେ କି ସେ ସୁଟ୍ କରୁଛି। ଆପଣଙ୍କର ସକାଳେ ବ୍ଲଡ୍ ସୁଗାର ଯଦି 80 ଥିଲା, ସେ ବଢ଼ିକିରି 250କୁ ପହଞ୍ଚି ଯାଉଛି, ତାପରେ ଲଞ୍ଚ ଟାଇମ୍ରେ ପୁଣି କମୁଛି, ତାପରେ ବଢ଼ିଯାଉଛି। ତ ଆପଣ ସେହି ହିସାବରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ଆଉ ଡାଏଟ୍ର କ୍ୟାଲୋରିକୁ କଣ୍ଟ୍ରୋଲ କରିପାରିବେ।